ଶୋଇଆ ଗକୁମାଡ଼ି ରଥ ଚକାରଣି ଛାଡ଼ି ଆସୁଛି ଆଗକୁ ମାଡ଼ି। ମାନେ ମନ ନାହିଁ ନା କଣ ଗାଉନୁ? ତମେ ତ ମନେ ପକେଇବାକୁ ଦବନି, ତମେ କାହିଁ ଗାଉଥିଲ? ଦେଖିଲ ମୁଁ ଫସି ଗଲି ରେ। ମାନସୀ ଚରଣ ଉଠ। ମୁଁ କଣ ଭୁଲ କଲି? ମୁଁ କାଇଁ ତମେ ତାଙ୍କ ସାଙ୍ଗରେ କାଇଁ ସାଥ ଦଉଥିଲ, ହେଲେ ସିଏ ଏକୁଟିଆ ଯାଇଥାନ୍ତା। ତମେ ଯୋଉ ସାଥ ଦେଲ, ସାଥୀ ହେଇ ବର୍ତ୍ତମାନ ପାତାଳି କ୍ଷେତ୍ରକୁ ଯିବାକୁ ପଡିବ। ଉଠ। ତୁ ମୋରି ଭାଗ୍ୟରେ ଥିଲୁ। ନିଜେ ବାଣ୍ଟିଛ। ଜ ଅକ୍ଷର ପାରି